नमस्कार दर्शक बन्धु ओडे भारतीय जनता पर्टी र रा राजनीति आप्जमा आपण को चेष्टाक सतरे लागसा विजेपि गोटे पर्टी हुन्छ डिफरेन्स अर्थात तार भिन्नता परलक्षित ता हुन्छ विभिन्न क्षेत्रले जो बड संवेदनशील घटनाटी आज दिन तमाम विभिन्न गणमाधम छैकि रहि कलाहाँडी र ममिता मेहर ଅପହରଣ ମୃତ୍ୟୁ ଘଟଣା ଏବଂ ସନ୍ଧ୍ୟା ସୁଦ୍ଧା ଯିଏ ତା'ର ମାଷ୍ଟରମାଇଣ୍ଡ କୁହନ୍ତୁ ବା ପ୍ରମୁଖ ଅଭିଯୁକ୍ତ କୁହନ୍ତୁ ତାକୁ ପୋଲିସ୍ ଶେଷରେ ଗିରଫ କରିଛି ଏବଂ ପୋଲିସ୍ ହେଫାଜତରୁ ସେ ଖସିଯାଇଥିଲା ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯେଉଁ ସ୍ଥିତିରେ ମମିତାଙ୍କ ଅପହରଣ କରାଯାଇଥିବା କଥା ଚର୍ଚ୍ଚା ହେଉଛି ତାଙ୍କୁ ମାରିଦେବା ନେଇକି ମଧ୍ୟ କିଛି ପ୍ରମାଣ ଲାଗିଛି ପୋଲିସ୍ ହାତରେ ଏସବୁଗୁଡ଼ିକୁ ଯଦି ଆପଣ ଦେଖିବେ ଯେକୌଣସି ଲୋକ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ ଯେତେ କଡ଼ା ଶବ୍ଦରେ କହିଲେ ମଧ୍ୟ ତାହା କମ୍ ହେବ କାରଣ ଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୋଟିଏ ପ୍ରମୁଖ ରାଜନୈତିକ ଦଳ ବିଶେଷ କରିକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ଯେଉଁ ଢଙ୍ଗରେ ପରିବେଷଣ କରୁଛି ଏବଂ ସ୍ପଷ୍ଟ ହେଉଛି ଏଠି ଯେ ବିଜେପିର ଆଭିମୁଖ୍ୟ କ'ଣ ରାଜନୀତି ବିଜେପିର କେଉଁ ଦିଗକୁ ସୂଚଉଛି ପ୍ରକୃତରେ ପରିବାରକୁ ନ୍ୟାୟ ଦେବା ପାଇଁ ବିଜେପି ଚାହୁଁଛି ନା ବିଜେପିର ଟାର୍ଗେଟରେ କେବଳ ମନ୍ତ୍ରୀ ରହିଛନ୍ତି ଏହି କଥାଟି ଅନ୍ତତଃ ପକ୍ଷ ଓଡ଼ିଶା ବିଜେପି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ମୁଁ ଦୁଇ ତିନୋଟି ଘଟଣା ଆପଣଙ୍କୁ ପଛକୁ ଏ ବାବଦରେ ଫେରାଇ ନେବି ନୟାଗଡ଼ର ପରି ଘଟଣା ଯେତେବେଳେ ଘଟିଥିଲା ପରୀର ପରିବାରକୁ ନ୍ୟାୟ ଦେବା ପ୍ରାସଙ୍ଗିକତା ଥିଲା ନା ଯିଏ ମୁଖ୍ୟ ଅଭିଯୁକ୍ତ ତା ସପକ୍ଷରେ ଶେଷରେ ଓକିଲାତି କରିବା ପର୍ଯ୍ୟନ୍ତ ମଧ୍ୟ রাজ্য বিজেপি রেতৃবৃন্দ আগুক বড়ি সারিলে মহাঙ্গা ডাবল মডর ঘটনারে যার মৃত্যু হয়েছি মৃতক নেয় পি দাবি করে না মন্ত্রী সম্পৃক্ত মন্ত্রী ইস্তফা জোরদার করেছিল বিজেপি এবং সেই ঢঙ্গে যদি দেখবে কলাহি ঘটনার মধ্য বিজেপি রাবি হোচ্ছি যে ক্যাপ্টেন দিব্য শঙ্কর মিশ্র যে গৃহ বিভাগ দায়িত্বের রয়েছেন সে ইস্তফা বা তা সরকার বরখাস্ত করু ଗୃହ ରାଜ୍ୟମନ୍ତ୍ରୀ ବା ରାଷ୍ଟ୍ରମନ୍ତ୍ରୀଙ୍କୁ ବରଖାସ୍ତ କରିବା ହେଉଛି ବିଜେପିର ପ୍ରମୁଖ ଦାବି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଘଟଣାଟିକୁ ଓଡ଼ିଶା ବିଜେପି ୟୁନିଟ୍ ଏକରକମ ଏଭଳି ଭାବରେ ପଲିଟିସାଇଜ୍ କଲା ତାହା ଲୋକଙ୍କୁ ବର୍ତ୍ତମାନ ଅବୁଝା ହେଲା ଯେ ପ୍ରକୃତରେ ବିଜେପି କାହା ପାଇଁ ଲଢ଼ୁଛି ଯିଏ ହଜିଯାଇଥିଲେ ଯାହାଙ୍କର ମୃତ୍ୟୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ଅପହରଣ କରାଯାଇଛି କେମିତି ତାଙ୍କର ମୃତ୍ୟୁ ହୋଇଛି ତାଙ୍କୁ କିଏ ମାରିଛି ମାଷ୍ଟର ମାଇଣ୍ଡ କ'ଣ କରୁଥିଲା କାହିଁକି ପୁଲିସ୍ ହେଫାଜତରୁ ସେ ଖସିଗଲା ଏ ପ୍ରସଙ୍ଗ ଗୁଡ଼ିକ ଲାଗୁଛି ଯେମିତି ଓଡ଼ିଶା ବିଜେପି ପାଇଁ ଗୌଣା ଆଉ ପ୍ରମୁଖ ପ୍ରସଙ୍ଗ ହୋଇଛି ମନ୍ତ୍ରୀଙ୍କର ଇସ୍ତଫା ଦାବି ଯଦି ଏଇଭଳି ଘଟଣାକ୍ରମ ଗୁଡ଼ିକୁ ଆପଣ ଦେଖିବେ ଯେମିତି ମୁଁ କହୁଥିଲି ପରିଘଟଣା କୁହନ୍ତୁ ମହାଙ୍ଗା କଥା କୁହନ୍ତୁ ଏବଂ ଏବେକାର କଳାହାଣ୍ଡିର ଘଟଣା କୁହନ୍ତୁ ତାହେଲେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି রোমুহা নীতি অস্পষ্ট নীতি বা ডবল ক্যারেক্টর ডবল স্টাণ্ডার্ড যা আপনার কুহতু ইয়ে কিভাবে ভাবে প্রতিফলিত হয়েছি তা আপনার উড়দিক জনা অ এবং এ সবু ঘটনার দেখা যাই যে মন্ত্রীকর ইস্তফা হচ্ছে প্রমুখতা বিজেপিপাই যীড়িত বা যে পর মৃত্যুবরণ করছেন সদস্য তাঁক দেওয়া বোধ হো বিজেপি টিকি গৌণ হয়েছে ইভিন আপনার

କୃଷକଙ୍କ ଉପରେ ଗାଡ଼ି ଚଢ଼େଇକି ମାରି ଦିଆଗଲା ଏବଂ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଆଜି ପର୍ଯ୍ୟନ୍ତ ନିଜ ପଦରେ ଅବସ୍ଥାପିତ ଅଛନ୍ତି ନା କେନ୍ଦ୍ର ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଓଡ଼ିଶା ବିଜେପି ସେ ବାବଦରେ ପଦଟିଏ କହିଛି କି ଏବଂ ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରଶ୍ନ ଯଦି ଏଇ ଘଟଣାରେ ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଉଛି ବା ଗୃହରାଜ୍ୟମନ୍ତ୍ରୀଙ୍କର ଇସ୍ତଫା ବିଜେପି ଦାବି କରୁଛି ଓଡ଼ିଶାର ବିଜେପି ଓଡ଼ିଶାର ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରିକି ଦାବି କରୁଛନ୍ତି ବା ବିକ୍ଷୋଭ ପ୍ରତିବାଦ କରୁଛନ୍ତି ତାହେଲେ ଉତ୍ତରପ୍ରଦେଶ ଘଟଣାରେ ସେମାନେ କାହିଁକି ନିରବ এইপাই নিৰৱ যে সেইটি তল শাসন ক্ষমতাৰে ৰ কেন্দ্ৰৰে তল শাসন ক্ষমতাৰে ৰ মন্ত্ৰী মণিষা মাৰিলে বহিষ্কৃত হ'ব নাহি পদৰু যিব নাহি কিন্তু অন্য় কোনতিক দলৰ ব্যক্তিবিশেষ সম্পৃক্তি থওঁ বা নথেৰে নীতি নৈতিকতাৰ প্ৰশ্ন উঠাইব বিজেপি তেণু বিজেপিৰ এই যে দোমুহা চৰিত্ৰ বা দুইটি আমিমুখ্য উত্তৰপ্ৰদেশ ক্ষেত্ৰত ক্ষেত্ৰত যদি আপোনাৰ তুলনা কৰিব অত্যন্ত স্পষ্ট ভাৱেৰে আপোনাৰ পাখেৰে অন্ততঃ পক্ষে এই সন্দেহ পহঁচুছে ভাৰতীয় জনতা পাৰ্টি ଉତ୍ତରପ୍ରଦେଶରେ କ'ଣ ନିରବତା କାହିଁକି ଅବଲମ୍ବନ କରୁଛି କେନ୍ଦ୍ର ସରକାରଙ୍କଠାରୁ ବରିଷ୍ଠ ମନ୍ତ୍ରୀ ଏବଂ ନେତା ଉତ୍ତରପ୍ରଦେଶର ଆଜି ପର୍ଯ୍ୟନ୍ତ ନିରବ ଅଛନ୍ତି ଏ ଘଟଣାରେ ଯଦିଓ ବରୁଣ ଗାନ୍ଧୀ ସେଠୁ ଏ ବାବଦରେ ପ୍ରତିବାଦ କଲେଣି ଏବଂ ଏ କଥାକୁ ଦୁର୍ଭାଗ୍ୟଜନକ ଘଟଣା ବୋଲି ନିର୍ମଳା ସୀତାରମଣ ବାହାରେ ମଧ୍ୟ ବିଦେଶରେ ଯାଇକି ସ୍ୱୀକାର କଲେଣି ଓଡ଼ିଶାର ବିଜେପି ନେତାଙ୍କ ମୁହଁରୁ ପଦୁଟିଏ ବାର୍ତ୍ତା ଏପଟେ ବାହାରୁନି ଯଦି ତୁମେ ଟାର୍ଗେଟ ରେଟ୍ ଓଡ଼ିଶାର ମନ୍ତ୍ରୀଙ୍କୁ କରୁଛ ତାହେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ସେ ଇସ୍ତଫା ଦେବେ କି ନାହିଁ ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନେ ଏବେ ପଚାରିବା ଅନ୍ତତଃ ପକ୍ଷେ ଆରମ୍ଭ କଲେଣି ଓଡ଼ିଶା ବିଜେପି ୟୁନିଟ୍କୁ ଏବଂ ଏହି ଘଟଣାରେ ଯଦି ଆଉ ଟିକିଏ ଭିତରକୁ ଯିବା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏଠି ଯେଉଁ ଦାବି କରୁଛି যে গৃহমন্ত্রী যে রয়েছেন রাজ্য বা রাষ্ট্র পাহা মন্ত্রী দিব্য শঙ্কর মিশ্র সে কলেজ ফঙ্কশন কিছু ফটো আছে সে যাই তা দেখে সে তার ইস্তফা দাবি করছে সেই ক্রমে আপনার দেখবে কংগ্রেস বি দাবি করুছে এবং কেবল তাঁর ফটো সেটি সীমিত না কংগ্রেস নেতা বরষ্ঠ নেতা ভক্ত চরণ সেটি যাই ফটো আপনার দেখুন কংগ্রেস নেতা ভক্তচরণ দাস এপী করা যে এই ঘটনার সিবি সম্পৃক্ত অকোতিক ব্যক্তিবিশেষ সেটি যাই বিভিন্ন ফঙ্কন সে যাই সে কলেজকে যাই ସେମାନଙ୍କୁ ଦାୟୀ କରାଯାଇ ପାରିବ କି ବା ଦାୟୀ କରିବା ଯୁକ୍ତି ସଙ୍ଗତ ବୋଲି ଆପଣ ବିଚାର କରୁଛନ୍ତି କି ଯଦି ବିଚାର କରୁଛନ୍ତି ବା ଭାରତୀୟ ଜନତା ପାର୍ଟି ଏ କଥା ଟିକିଏ ଉପସ୍ଥାପିତ କରୁଛି ମୁଁ ଟିକିଏ ପଛକୁ ଆପଣଙ୍କୁ ଏଇଥିପାଇଁ ଫେରାଇବି ଛତ୍ରପୁରରେ ଯେଉଁ ମର୍ଡ଼ର ହୋଇଥିଲା ତାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଭୁଲି ନାହାନ୍ତି ଏବଂ ସେଠି ମଧ୍ୟ ବିଜେପିର ଯିଏ ଶୀର୍ଷ ନେତା ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟ ଅଭିଯୁକ୍ତର ଫଟୋ ସେତେବେଳେ ଭାଇରାଲ ହୋଇଥିଲା ଧଳସାମନ୍ତ ଯିଏ କୁଖ୍ୟାତ ଅପରାଧୀ ତାଙ୍କୁ ପୋଲିସ୍ ଗିରଫ କରିଥିଲା ତାଙ୍କ ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ସେତେବେଳେ ଆସିଥିଲା ସେ ବି ଭାଇରାଲ୍ ହୋଇଥିଲା ସେ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିରେ ସେମାନଙ୍କର ପ୍ରୋତ୍ସାହନକାରୀ ଭାବରେ ଚିତ୍ରିତ କରାଯିବା ଉଚିତ ହେବ କି ଆଉ ଯଦି ଉଚିତ୍ ହେବ ତାହେଲେ ଓଡ଼ିଶାର ବିଜେପି ୟୁନିଟ୍ ସେ କଥା ସ୍ୱୀକାର କରୁ ଯେ ଏ କ୍ଷେତ୍ରରେ ତାଙ୍କ ନେତାମାନେ ଥିଲେ ସେମାନେ ମଧ୍ୟ ତାଙ୍କ ପଦପଦବୀରୁ ଇସ୍ତଫା ଦିଅନ୍ତୁ ବା ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେଉ ତା'ପରେ ଏ ଘଟଣାଟିକୁ ମଧ୍ୟ

ମାନେ ମହିଳାଙ୍କ ବିରୋଧରେ ଏବଂ ଛୟାଳିଶ ପ୍ରତିଶତ ସାରା ଦେଶରେ ବଢ଼ିଛି ଇଏ ହେଉଛି ନ୍ୟାସନାଲ୍ କମିଶନ୍ ଅଫ୍ ୱିମେନ୍ର ରିପୋର୍ଟ ଦୁଇ ହଜାର କୋଡ଼ିଏର ଲାଟେଷ୍ଟ ରିପୋର୍ଟ ରହିଛି ତେଣୁ ଓଡ଼ିଶା ବିଜେପି ୟୁନିଟ୍ ଏଥିପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ଦାୟୀ କରିବ କି ଉତ୍ତରପ୍ରଦେଶର ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବ କି ବା ସେମାନେ ଇସ୍ତଫା ଦେବା ଉଚିତ୍ ହେବ କି ସେହିଭଳି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଯଦି ତଥ୍ୟ ଆମେ ଦେଖିବା ଦୁଇ ହଜାର କୋଡ଼ିଏର ଯେଉଁ ଲାଟେଷ୍ଟ ରିପୋର୍ଟ ଅଛି ଶହେ ଚଉବନ ଦଶମିକ ତିନି ପ୍ରତିଶତରେ ଆସାମ କ୍ରମାଗତ ଚତୁର୍ଥ ବର୍ଷ ପାଇଁ ସର୍ବାଧିକ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ରାଜ୍ୟ ଭାବେ ବିବେଚିତ ହୋଇଛି ସେଠି ହିମନ୍ତ ବିଶ୍ୱଶର୍ମା ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଇସ୍ତଫା ଦେବା ଉଚିତ୍ କି ଗୃହ ବିଭାଗର ମନ୍ତ୍ରୀ ତାଙ୍କର ଇସ୍ତଫା ଦେବା ଉଚିତ୍ କି ସେ କ୍ଷେତ୍ରରେ କ'ଣ କରାଯିବା ଉଚିତ୍ ବିଜେପି ଓଡ଼ିଶା ୟୁନିଟ୍ ଏ ଦାବି କରିବ କି ଏ ବାବଦରେ କିଛି କହିବାକୁ ଚାହିଁବ କି ଏବଂ ଯଦି ମିନିଷ୍ଟର ଡବ୍ଲୁସିଡ଼ିର

যদি উত্তরপ্রদেশের কেবল এই গত মানে রিপোর্টটি দেখবে আপন সর্বাধিক মডর সংগঠিত হয়েছি এবং তিন হাজার সাতশো এবং কিডনাপিং কেস রয়েছে বার হাজার নের তেম উত্তরপ্রদেশের মুখ্যমন্ত্রী এবং গৃহমন্ত্রী দুইজন যাকে নৈতিকতা দৃষ্টি পদ ছাড়ি দেবে এ দাবি করা যুক্তিসঙ্গত হব কি কারণ রাজনীতিে অন্তত পক্ষে এসবগুড়ি কিছু নূক কথা বা এর না কিন্তু প্রশ্ন উঠুচি যে ওড়শা বিজেপি ଯେଉଁ ପ୍ରକାର ରାଜନୀତି କରୁଛି ଲୋକଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ତିଆରି ହେଉଛି ପ୍ରକୃତରେ ନ୍ୟାୟ ଦେବା ପାଇଁ ବା ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ବିଜେପିର ଆଭିମୁଖ୍ୟ ନା କେବଳ ମନ୍ତ୍ରୀଙ୍କୁ ଟାର୍ଗେଟ୍ କରିକି ଅନ୍ତତଃ ପକ୍ଷେ ଦଳ ବଞ୍ଚିଛି ଏଠି ଗୋଟିଏ ମାନେ ସାମୟିକ ଭାବରେ ରାଜନୈତିକ ଦ୍ୱନ୍ଦ୍ୱଟିଏ ତିଆରି କରିବା ବା ରାଜନୀତିରୁ ଫାଇଦା ନେବା ଏଇ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଆଭିମୁଖ୍ୟ କି ତେଣୁ ଏ ଦୁଇଟିଯାକ କଥା ଅନ୍ତତଃ ପକ୍ଷେ ବିଜେପି ସ୍ପଷ୍ଟ କରିବା ଦରକାର ଯେ ମନ୍ତ୍ରୀଙ୍କୁ ଟାର୍ଗେଟ କରିବା ବା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଦଳର ପ୍ରଧାନ ଆଭିମୁଖ୍ୟ ବା ପ୍ରଥମ ଆଭିମୁଖ୍ୟ ହେବା ଦରକାର ନା ପୀଡ଼ିତ ପରିବାରକୁ ନ୍ୟାୟ ଦେବା ପ୍ରମୁଖତା ଗୋଟିଏ ରାଜନୈତିକ ଦଳ ବା ପ୍ରମୁଖ ବିରୋଧୀ ଦଳ ହେବା ଦରକାର ଏଇଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ ନମସ୍କାର